नमस्कार अर्गस अपडेट को स्वागत करुछि माथरे प्रथम हेडलाइंस रिलेशन हेले सिलेक्शन कलाहांटी सालेपाली सरपंच नारे सांघातिक अभिचोक पक्का घर पर युवती को दुष्कर्म उद्यम अभिचोक पर सरपंच अटक दिनक पर विधानसभा स्थित अधिवेशन एथर भी रही प्रश्न काल कोड़े उपस्थापित हो अतिरिक्त बजेट अधिवेशन पूर्व सर्वदलीय बैठक स्थित अधिवेशन परिचालन नहीं सबु दलर प्रतिनिधि आलोचना चलित शिक्षा वर्ष विलंबर हो मैट्रिक और युक्त दुई परीक्षा सर्वनिम्न तीन मास पाठ पढ़ा पर हो परीक्षा व्यवस्था सर्वभारतीय स्तर में परीक्षा बंद नहले परीक्षा दिल्ली में कोरोना कहर 24 घंटे 6000 अधिक पॉजिटिव चिन्हट प्रति घंटे 4 जन जीवन ने महामारी उत्तर प्रदेश नोएडा सीमांत कोरोना टेस्टिंग राज्य में तलमुहा कोरोना ग्राफ 24 घंटा मध्य 868 कोरोना पॉजिटिव क्वारंटाइन 502 स्थानीय संक्रमण 366 से आज 16 जन मुंड नाला महामारी कटक एसीबी मेडिकल संप्रसारण पर उच्छेद मातृभवन ठू राणीहाट जाए उच्छेद कार्य जारी तीन लेन रोड पर उच्छेद शेषर मुंड नुआईले सरकार अटकला एकाम्र कानन फार्म जमी हस्तांतर प्रक्रिया पूर्व भारी रही रक्षणाबेक्षण काम फार्म सहकारी उदियार कृषि निर्देशकों चिठी विभिन्न महल विरोध पर बदलला एवं जलेश्वर पुणि धलाजहर कारबार हाट छक निकटर 6 लाख टंकार ब्राउन्स कार्ड जबत दुई अटक रखी पुलिस पचराउचरा 3,22,000 टंका जबत आसिया संपूर्ण खबर को रिलेशन रखिले सिलेक्शन कलाहांटी सालेपाली सरपंच नारे सांघातिक अभियोग पक्का घर पर युवती को दुष्कर्म उद्यम अभियोग एने युवती जनक एम रामपुर थाना एतला देखते युवती जनक अति गरीब होता बेले पितामाता दादन खटवाक बाहर को जाते आपरी परिस्थिति में घर टी सरपंच को नवेदन कर सरपंच संपर्क रखा बाध्य कर अभियोग पर सरपंच को अटक रखी पुलिस एवं घटना को निंदा कर विरोधी दल नेता प्रदीप्त नायक आप अभी समस्त बाहर रहसन आम घर 4 भाई भी आउ मुझे भी घर को आसली सीते जिन बात्या घर भांगी गला पूरा सबू आउ घरे किए भी नहीं ना मुझ सबसे बड़ा अच्छे तो सरपंच एंती गाँव ने नहीं देखी आसन के घर मैंने भांगी गले तो से देखी आसली घर तो सेने आमके कहले कि मुझ सबू करदेमी सब ठीक करदेवी आउ किसी असुविधा नहीं हुए तर माँ बापा नहीं थे भी आम सब ठीक कर पार्मू बोलिकिना कहला आते दिन पर मत मो नंबर नहीं था क्या क्या कि मुझ सब करदेमी बोलना मतलब नंबर मांगला कि मुझ गाँ लोक तो बोली नंबर देदेवि तो से मत कल करा कि जदि मो सागे रिलेसन रही तो मुई घर देवी बोलिकिना सर मुझे जानी कि पर्यटन मुझे जानी मुझे समिति मीटिंग थी मुझे आसिक डाक आई मुझे जानी आगे कौन कह मत आनी कौन गोटे अभियोग अच्छी कहले आनी बस कि जानी मुझे किच्छू जानी नहीं सेटा मुझे जानी सर मुझे जानी तो कह पुओ झी कौन मुझे जानी ए पर्यटन आज्ञा मुझे जानी कह भी कान से क्यों को झील कौन जो कौन कहता कथा को निंदा करुच्ची कोविड परिस्थिति रे भारतवर्ष प्रधानमंत्री एडवांस लोक घरे बसिक संक्रमित न हूँ तारी खाइबार व्यवस्था करुला बेले 2022 सुधा समस्त को पक्का घर देवार योजना करुला बेले एसीसी लिस्ट जरिया घर देवार प्रक्रिया थी स्थले जो भाव में सालेपाली सरपंच साधारण जने अनुसूचित जातिर युवती को घर पाइबार जब इच्छा अच्छी मो सांगे शोवा पड़ो ए कथा कही कथा को मुझे निंदा करुच्ची एवं तहार तुरंत पंचायतराज विभाग को निवेदन करुच्ची से सरकार से सरपंच को बरखास्त करा जो एवं ये आचरण रे को आईन लगे से आईन सब दफा रफा लगे ताकि शीघ्र आरेस्ट करा जो
এনে অধিক আলোচনা পাই আম সাথে ফোন লাইনে আম কলাহান্টি প্রতিনিধি চলে রইছন্তে যশবন্ত ধাঙ্গড়া মাছে যশবন্ত যে কথা সামনা কসুছে কলাহান্টির সালেপালি সরপঞ্চক নারে সাংঘাতিক অভিযোগ আসিলা এবং ই হচ্ছে অভিযোগ বড় বিচিত্র অভিযোগ যে রিলেশন রাখিলে সিলেকশন কথা কয়া যাচ্ছে এবং এঠারে যা অভিযোগ আসুছে এবং রামপুর থানার মধ্যে এতলা দিয়া যাচ্ছে তা পরবর্তী সময়ে যা কয়া যাচ্ছে যে অভিযোগ পরে সরপঞ্চক অটক রাখিছে পুলিশ তবে অটক কেবল অটকরে ইহা সীমিত রহিব না আগকু কার্যানুষ্ঠান মধ্যে নেওয়া যাব পুলিশ পক্ষ কোন প্রতিক্রিয়া আসে পৌঁছেছে যশবন্ত তো যশবন্ত আপনি আমাকে শুনে পাচ্ছেন তবে যন্ত্রগত ত্রুটি যোগ ফোন লাইনটি কটি হয়েছে অর্থাৎ যোগাযোগ হয়ে পারে না কিন্তু আমি পুনে ফেরব ইয়ে হচ্ছে বড় বিচিত্র চিত্র সামনাকু আসছে যে সরপঞ্চ এখানে সরকারি বাবুঙ্ না সামনাকু আসুচি সরপঞ্চক না সামনাকু আসুচি সরপঞ্চক নারে গোটে সাংঘাতিক অভিযোগ আসুচি এবং তা পরবর্তী সময়ের অভিযোগ পরে তাঙ্কু কেবল অটক রাখা যাইছে দীর্ঘ সময় ধরে তাঙ্কু অটক রাখা যাইছে কিন্তু অটক রাখা যাওয়া পরে তাঙ্কু কোনসে তাঙ্ক পক্ষে কোনসে কার্যানুষ্ঠান গ্রহণ করা যাব কি না যে আইন রয়েছে আইন অনুসারে তাঙ্কু কোনসে সেভাবে দফা লগা যাব কি না গোটে বড় প্রশ্ন আসুচি এখানে গোটে বড় অজব চিত্র সামনাকু আসিছে কাহিঁকি না এভাবে অনেক ঘটনা সামনাকু আসিছে ইয়ে হচ্ছে গোটে সাধারণ গরিব যুবক যুবতী জনক রয়েছে তো এখানে সে অন্য কথা সামনাকু আসুচি যে তাঙ্ক নারে মধ্যে অভিযোগ আসুচি যে দুষ্কর্ম উদ্যম অভিযোগ আসুচি মাধুরী দেখুন যেতবে ঘটনা পুরা এবে কলাহান্ডি সারা পুরা যেতবে চর্চার বিষয় পাল্টি যেহেতু জনে সরপঞ্চ হইকি জনে লোক প্রতিনিধি হইকি জনে যুবতীঙ্কু এভাবে অশালীন মানে ইয়ে করা এবং তাঙ্কু ব্যক্তিগত ভাবে মো সহিত শারীরিক সম্পর্ক রখ এবং তারপরে যাইকি বিজু পকা ঘর দিয়াযাও বলিকি যাহা কিছু সময় পূর্বরু যাহা যুবতী বর্তমান থানার রামপুর থানার অভিযোগ কলা পরে বর্তমান রামপুর পুলিশ যে সরপঞ্চ অছন্তি রমেশ চন্দ্র সাহু তাঙ্কু বর্তমান বর্তমান থানাকু আনি অটক রখা যাইছি এবং অধিক তদন্ত মানে জারি রয়েছে এবং পচরা উচরা জারি রয়েছে মাধুরী আজ্ঞা যশবন্ত কিন্তু জানিয়াকু চাহিবু যেহেতু কেতে সময় ধরে তাঙ্কু পচরা উচরা করা যাচ্ছে কাহিঁকি না ইয়ে হচ্ছে সিধা সড়ক অভিযোগ আসুচি যুবতী জনক সিধা সড়ক অভিযোগ করুচন্তি কিন্তু অভিযোগ সত্ত্বে তাঙ্কু বর্তমান সময় অটক রখা যাই কোনসি কার্যানুষ্ঠান নেওয়া যাইছে কি নাই না কেতবেলে সে কার্যানুষ্ঠান অনুষ্ঠান কেতবেলে নেওয়া যাব মাধুরী দেখুন বর্তমান যেহেতু পাখাপাখি ঘণ্টে উর্ধ্ব হয়ে গলা সরপঞ্চ থানাকু আনিকে বর্তমান যে রামপুর যে আইআইসি অছন্তি সে পচরা উচরা করছন্তি এবং যে যুবতী অছি যুবতীঙ্কু বি পচরা উচরা করছন্তি কেমতি ঘটনা কেব ঘটনা এ বিষয়ে আলোচনা করছন্তি কিন্তু মাধুরী আগুটে জিনিস হলা যাহা আম পাখকু মানে বিশেষ সূত্রর খবর আসছে যে যে রামপুর ব্লক অছি ব্লকরে আজি সমিতি সভ্য মিটিং যে বৈঠক বৈঠক মধ্যে ছিল এবং সেইপাই ভোজি ভাতর মধ্যে আয়োজন চালিছিলা বলিকি যাহা সূচনা আসুছি কিন্তু আ গোটে গুরুত্বপূর্ণ কথা হলা মাধুরী যে সরপঞ্চ অছন্তি সে এই বাবদরে সে তো নিজে এই বাবদরে তাঙ্ক বিরোধরে বর্তমানে এই অভিযোগ আসুছি কিন্তু যাহা তাঙ্কর কিছি বন্ধু অছন্তি কিংবা তাঙ্কর যে যে কর্মী মানে সহকর্মী মানে অছন্তি সেমানে যাহা আলোচনা করুছিলি যে তাঙ্কু মানে এই যে ঘটনা এই যে বর্তমান যে অভিযোগ আসিছে তাঙ্ক বিরোধরে তাঙ্কু ফেরার করাই দেবার গোটে চক্রান্ত চালিছিলা বলিকি যাহা আম পাখকু খবর আসুছি মাধুরী আজ্ঞা যেহেতু এ গোটা বড় সাংঘাতিক চিত্র সামনাকু আসুচি কিন্তু যশবন্ত জানিয়াকু চাহিবু যেহেতু সরপঞ্চক বর্তমান সময় অটক রখা যাইছে সেভাবে সরকারি স্তরের পুলিশ প্রশাসন পক্ষ কোনসি প্রতিক্রিয়া মিলি পারিছে কি দেখুন মাধুরী আমি যে রামপুর আইআইসি অছন্তি শ্রীযুক্ত মাঝি আমি তাঙ্ক সহিত যোগাযোগ করুছু এবং আমি মধ্য বর্তমান আমি মধ্য থানারে মধ্য উপস্থিত অছু এবং আইআইসি ঙ্ক যাহা কইবা কথা হলা যে মু বর্তমান থেকে তদন্ত করে এবং তারপরে যাইকি মু প্রতিক্রিয়া দেবি বলিকি সে যাহা সূচনা দেউছন্তি মাধুরী আজ্ঞা তো এখানে কথা সামনা কসুছি এভাবে অনেক কিছু ঘটনা আসিছে এবং এই ঘটনা সব চাপি দেওয়া উদ্যম মধ্যে করা যায় যে বর্তমান সময় পুলিশ পক্ষ যে প্রতিক্রিয়া আসি পৌঁছুছি যে তদন্ত করা যাচ্ছে তো তদন্ত তদন্ত দিগরে যাব সঠিক তদন্ত দিগরে যাব না ইয়ে তদন্ত আলোরে পুনি থরে এই ঘটনা মধ্যে লুচি হয়ে যাব নিশ্চিত ভাবে মাধুরী দেখুন বর্তমান তো তাঙ্কু থানাকু আনিকি অটক রখা যাইছি এবং যদি এই যে যুবতী যে অভিযোগ আনিছন্তি এই যুবতীঙ্কু যদি ন্যায় ন মিলিলা তাহলে নিহাতি ভাবে সরকার যে কথা কৌছন্তি যে রাজ্য সরকার মানে গাঁকু কাম মাকু সম্মান কথা যে কৌছন্তি যে নারা দেউছন্তি এই যে নিহাতি ভাবে এই যে নারা দেউছন্তি তাহাকু নিহাতি ভাবে লোকঙ্ক মধ্যে সরকার আগামী দিনের সমালোচনার শিকার হবে তো আউ গোটে কথা হলো যেহেতু মাধুরী বর্তমান তো তদন্ত চালিছে এবং তদন্ত
ପରେ ହିଁ ଯାହା କିଛି ବି ମାନେ କେମିତି କଣ ଆକୁ କରାଯିବ ସେ ବିଷୟରେ ପ୍ରଧାନ ଚାଲିଛି। କିନ୍ତୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା ଯେ ବର୍ତ୍ତମାନ ଯେଉଁ ସରପଞ୍ଚ ଯେଉଁ ରମେଶ ଚନ୍ଦ୍ର ସାହୁଜୀ ବର୍ତ୍ତମାନ ଏ ଯୋଉ ଯୁବତୀ ଯାହା ଅଭିଯୋଗରେ ବର୍ତ୍ତମାନ ରାମପୁର ଥାନାକୁ ଆଣିକି ଅଟକ ରଖାଯାଇଛି, ତଦନ୍ତ ଚାଲିଛି। କିନ୍ତୁ ଯାହା କିଛି ଆଉ କିଛି ବିଶେଷ ସୂତ୍ରରୁ ଖବର ଆସୁଛି ଯେ ତାଙ୍କ ଅଞ୍ଚଳର ଯୋଉ ତାଙ୍କ ପଞ୍ଚାୟତ ଅଞ୍ଚଳରେ ମନରେଗା କାମ ହେଇଥିଲା ଏବଂ ସେ ମନରେଗା କାମରେ ବି ସେ କିଛି ଦୁର୍ନୀତି କରିଥିବା ଯାହା ବିଗତ ଦିନରେ ଗଣମାଧ୍ୟମରେ ପ୍ରକାଶିତ ହେଇଛି। ଏବଂ ନିହାତି ଭାବରେ ଯଦି ସେଇ ଯୋଉ ମନରେଗାରେ ଯୋଉ କାର୍ଯ୍ୟରେ ଯୋଉ ମାନେ ଦୁର୍ନୀତି କରିଛନ୍ତି ତାକୁ ବି ଯଦି ତଦନ୍ତ କରାଯାଏ ତାହେଲେ ନିହାତି ଆହୁରି ଗୁମର ଖୋଲିବ। ମାଧୁରୀ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଯଶୋବନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଇଏ ହେଉଛନ୍ତି ସରକାରୀ ବାବୁ ଅର୍ଥାତ୍ ସରପଞ୍ଚ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସୁଛି। ଗୋଟିଏ ପଟେ ରିଲେସନ ରଖିଲେ ସିଲେକ୍ସନ କଥା କୁହାଯାଉଛି, ଅନ୍ୟପଟେ ମନରେଗା କାମରେ ମଧ୍ୟ ଚଞ୍ଚକତା କରାଯାଇଥିବା ମଧ୍ୟ ଯାହା ଅଭିଯୋଗ ଆସୁଛି। କିନ୍ତୁ ଏତେ ସବୁ ଅଭିଯୋଗ ପରେ ବର୍ତ୍ତମାନ ସମୟରେ ସରପଞ୍ଚଙ୍କୁ ଅଟକ ରଖିଛି ପୋଲିସ। କିନ୍ତୁ ଏଠାରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଇଏ ଘଟଣା ତଦନ୍ତ ହେବ ନା ତଦନ୍ତ ବାଟରେ ହିଁ ରହିଯିବ, ଏ ଘଟଣା କେଉଁଠି ନା କେଉଁଠି ଫାଇଲ୍ ତଳେ ଚାପି ହୋଇଯିବ ବୋଲି ଯାହା ଏକ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ବହୁ ଚର୍ଚ୍ଚିତ ବରଗଡ଼ ୱେଡେନ୍ ଥାନା ଅନ୍ତର୍ଗତ ବୁର୍ଦା ଗ୍ରାମର ଜିତୁ ହତ୍ୟା ମାମଲା, ତେବେ କାର୍ଯ୍ୟାନୁଷ୍ଠାନ ଦାବିରେ ଗତକାଲିଠୁ ୱେଡେନ୍ ଥାନା ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା, ଯାହାକୁ ନେଇ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି ଏବଂ ମୁହାଁମୁହିଁ ଯୋଗୁଁ ଉଭୟ ପକ୍ଷ ମଧ୍ୟ ଆହତ ହୋଇଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ଏସ୍ଡିଓ ପହଞ୍ଚି ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିଛନ୍ତି। ବହୁଚର୍ଚ୍ଚିତ ବରଗଡ଼ ୱେଡେନ୍ ଥାନା ଅନ୍ତର୍ଗତ ବୁର୍ତା ଗ୍ରାମର ଚିତୁ ହତ୍ୟା ମାମଲା କାର୍ଯ୍ୟାନୁଷ୍ଠାନ ଦାବିରେ ଗତକାଲିଠାରୁ ୱେଡେନ୍ ଥାନା ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା, ଯାହାକୁ ନେଇ ପୋଲିସ ଏବଂ ଗ୍ରାମବାସୀ ମଧ୍ୟ ମୁହାଁମୁହିଁ ହୋଇଛନ୍ତି ଏବଂ ମୁହାଁମୁହିଁ ଯୋଗୁଁ ଉଭୟ ପକ୍ଷ ଆହତ ମଧ୍ୟ ହୋଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ବହୁଚର୍ଚ୍ଚିତ ବରଗଡ଼ ୱେଡେନ୍ ଥାନା ଅନ୍ତର୍ଗତ ବୁର୍ତା ଗ୍ରାମର ଜିତୁ ହତ୍ୟା ମାମଲା କାର୍ଯ୍ୟାନୁଷ୍ଠାନ ଦାବିରେ ଗତକାଲିଠାରୁ ୱେଡେନ୍ ଥାନା ସମ୍ମୁଖରେ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି, ଯାହାକୁ ନେଇ ପୋଲିସ ଏବଂ ଗ୍ରାମବାସୀ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରେ ଏସ୍ଡିଓପିଓ ମଧ୍ୟ ପହଞ୍ଚିଥିଲେ ଏବଂ ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ଆଲୋଚନା ପରେ କ'ଣ ନିଷ୍କର୍ଷ ବାହାରିଛି ତାହା ତ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ କୁହାଯାଉଛି ଯେ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଥିବା ଯୋଗୁଁ ଉଭୟ ପକ୍ଷ ମଧ୍ୟ ଆହତ ହୋଇଛନ୍ତି। ତେବେ ଇଏ ହେଉଛି ବରଗଡ଼ ୱେଡେନ୍ ଥାନା ଅନ୍ତର୍ଗତ ବହୁ ଚର୍ଚ୍ଚିତ ବୁର୍ତା ଗ୍ରାମର ଜିତୁ ହତ୍ୟା ମାମଲା, ଯାହାକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବିରେ ଗତକାଲିଠାରୁ ୱେଡେନ୍ ଥାନା ସମ୍ମୁଖରେ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି, ଯାହାକୁ ନେଇ ପୋଲିସ ଏବଂ ଗ୍ରାମବାସୀ ମଧ୍ୟ ମୁହାଁମୁହିଁ ହୋଇଥିଲେ। ମୁହାଁମୁହିଁ ଯୋଗୁଁ ଉଭୟ ପକ୍ଷ ଆହତ ହୋଇଛନ୍ତି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଜଣେଇ ରହିଛନ୍ତି ଆମ ବରଗଡ଼ ପ୍ରତିନିଧି ମନୀଷ ଶର୍ମା। ମନୀଷ, ବହୁ ଚର୍ଚ୍ଚିତ ବରଗଡ଼ ୱେଡେନ୍ ଥାନା ଅନ୍ତର୍ଗତ ବୁର୍ତା ଗ୍ରାମର ଜିତୁ ହତ୍ୟା ମାମଲା, ଯାହାକି କୁହାଯାଉଛି ଯେ କାର୍ଯ୍ୟାନୁଷ୍ଠାନ ଦାବିରେ ଗତକାଲିଠାରୁ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ଏସ୍ଡିପିଓ ପହଞ୍ଚିଥିଲେ, ବିକ୍ଷୋଭକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ତେବେ ଆଲୋଚନାରୁ କ'ଣ ନିଷ୍କର୍ଷ ଆସିଲା? ଯାହା ଆମେ ଦେଖୁଥିଲୁ ଯେ ଗତକାଲି ଯେଉଁ ଘଟଣା ହେଇଥିଲା, ଯେଉଁ ପୋଲିସ ଏବଂ ଯେଉଁ ଗ୍ରାମବାସୀ ଅଛନ୍ତି ତାଙ୍କ ଭିତରେ ଯେଉଁ ବଚସା ହେଇଥିଲା, ଏହା ପରେ ଯେଉଁ ଟେକା ପଥର ମାଡ଼ ହେଇଥିଲା ଏବଂ ପୋଲିସ ବିଭାଗ ତରଫରୁ ଲାଠିଚାର୍ଜ ମଧ୍ୟ ହେଇଥିଲା। ଆମେ ଏବେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚେଷ୍ଟା କରିବୁ। ଯେଉଁ ଅଛି ଏଠି ମେଡ଼େନ୍ ଥାନା ଅଛି, ଏଠି ସମ୍ପୂର୍ଣ୍ଣ ଭାବରେ ତାଳା ବନ୍ଦ କରିକି ରଖାଯାଇଛି ଏବଂ ଯେଉଁ ମେଡ଼େନ୍ ପୋଲିସ ଅଛନ୍ତି ଏଠି ପୋଲିସ ଛାଉଣି କରାଯାଇଛି। ଏବେ ବର୍ତ୍ତମାନ କିଛି ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଏଠାରେ ଏବଂ ଆମେ ଯେଉଁ ଚେଷ୍ଟା କରିବୁ ଆପଣଙ୍କୁ ଦେଖାଇବାକୁ ଯେଉଁ ଧାରଣାସ୍ଥଳ ଅଛି ଏଇଠି ଦେଖନ୍ତୁ ଯେଉଁ ଲେଖା ହେଇଛି ବୁର୍ଦା ଜିତୁ ହତ୍ୟାକାଣ୍ଡ ଆସାମୀଙ୍କୁ ଓ ସହଯୋଗୀମାନଙ୍କୁ ଗିରଫ କରାଯାଉ। ଆମ ସହିତ ଆମେ ଦେଖିବୁ ଆପଣ ସିଧାସଳଖ ମୁଁ କଥା ହେବି, ଯେଉଁ ଧାରଣାସ୍ଥଳରେ ଯେଉଁ ଆନ୍ଦୋଳନକାରୀ ଅଛନ୍ତି ଆମେ ସିଧାସଳଖ ତାଙ୍କ ସହ ପ୍ରତିଜ୍ଞା ରଖିବା, ଜିତୁଙ୍କ ଯେଉଁ ମାଉସୀ ଅଛନ୍ତି ତାଙ୍କ ପ୍ରତିଜ୍ଞା ରଖିବା ଏବଂ ତାଙ୍କ ବାପା ଅଛନ୍ତି ଏବଂ ଗ୍ରାମବାସୀ ଅଛନ୍ତି ଆମେ ତାଙ୍କ ପ୍ରତିଜ୍ଞା ରଖିବା। ଆଉ ନିଶ୍ଚିତ ଭାବରେ ଯଦି ଦେଖିବା ଆପଣମାନେ ଧାରଣାରେ ଗତକାଲିଠାରୁ ବସିଛନ୍ତି 24 ଘଣ୍ଟା ହେଲା, କାଲି ଗତକାଲି ଆପଣମାନେ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହେଇଥିଲେ, ଟେକା ପଥର ମଧ୍ୟ ମାଡ଼ ହେଇଥିଲା ଏବଂ ଏବେ ଯେତେବେଳେ ଏସ୍ଡିପିଓ ଆସିଥିଲେ ଆପଣଙ୍କ ସହିତ ଚର୍ଚ୍ଚା କରିଥିଲେ, କ'ଣ ସେମାନେ ଚର୍ଚ୍ଚା କଲେ ଏବଂ ଆପଣଙ୍କର ଦାବି କ'ଣ ରହିଛି?
ଆଜ୍ଞା ଏସ୍ ଡି ବି ଓ ସାର୍ ଆସିଲେ ଆମକୁ କହିଲେ କି ଏସ୍ପି ମ୍ୟାଡ଼ାମ୍ ଆପଣଙ୍କ ଅପେକ୍ଷାରେ ଅଛନ୍, ଚାଲ ପାଞ୍ଚ ଛଅ ଜଣ ଡିସ୍କସନ୍ କରିବ। ଯଦି ଏସ୍ପି ମ୍ୟାଡ଼ାମ୍ ଡିସ୍କସନ୍ ଲାଗି ଆଜି ଆମକୁ ଡାକିଛନ୍, କାଲିଠାରୁ ତ ଆମେ 10 ବଜେରୁ ଆସିକରି ଧାରଣାରେ ବସିଲୁ ନ, କାଲି କାଙ୍ଗରେ ଆମକୁ ନା ଡକେଇ ପାରିଲେ ଆର୍ ଆଜି ଡକେଇଛନ୍। ତାପରେ ଆମର ଭେଡ଼ାନ ଏରିଆରେ ଭେଡ଼ାନ ବ୍ଲକରେ ସେ ଆଖନୁ ବାଘର ହତ୍ୟାକାଣ୍ଡକେ ନେଇକରି ଆଜି କ୍ରିମିନାଲ କେସ୍, ତାପରେ ଯେ ରେପ୍ କେସ୍, ତାପରେ କିଡ଼ନାପିଂ କେସ୍ ବହୁତଟେ ରହିଛେ, ଯେନ୍ଥିର୍ ଲାଗି କି ଆମର ଭେଡ଼ାନ ପୋଲିସ ସେଥିର କିଛି ତଦନ୍ତ କରି ନା ପାର୍ବାର। ସେଥିର୍ଲାଗି ବୋଲିକିରି ଆମର ଭେଡ଼ାନ ପୋଲିସ ଉପରେ ଡାଉଟ୍ ରହୁଛି ଯେ ଆମର୍ଟା ବି କେସ୍ ସେ ହେନ୍ତି ଲୁକାବାର୍ ଲାଗି ଚାହୁଁଛନ୍। କେଁ ଲାଗି କି ହୁଏତ ଆମର ଜିତୁ ନାୟକର ଯେନ୍ମାନେ ମର୍ଡ଼ର କରିଛନ୍ ସେମାନଙ୍କନୁ କିଛି ପଇସା ଖାଇ ଥାଇପାରନ୍, ତାଙ୍କର ସାଙ୍ଗେ ଏସ୍ପି ମ୍ୟାଡ଼ାମ୍ ବି ତାଙ୍କ ସାଙ୍ଗେ ମିଶି ଥାଇପାରନ୍। ଯେନ୍ଥିର୍ଲାଗି କି ଏସ୍ପି ମ୍ୟାଡ଼ାମ୍ ଏତେ ଦିନ ତ କାଲିଠାନୁ ଆସ ତ ଏତ୍କି ବେଲେ ତ ଆମେ ବସିଛୁ ଧାରଣା ଯେ ସେ ନୁହେଁ ଆସନ୍, ତାହେଲେ ଆମେ ଅନଶନରେ ଅଛୁ କିଛି ନା ଖାଇ ପିଇକରି, ଏସ୍ପି ମ୍ୟାଡ଼ାମ୍ କାଁ କରି ନା ଆସବାର କି? ସେଟା ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆସାମୀକି ଆମେ ଜଲ୍ଦି ଧର୍ମୁ ବୋଲିକରି, ତ ସେ କାଁ କରି ନା ଆସବାର କି? ଆମେ ଚାହୁଁଛୁ ଯେ ଏସ୍ପି ମ୍ୟାଡ଼ାମ୍ ଇନ୍କେ ଆସୁନ୍ ଆର୍ ଆମ ସାଙ୍ଗେ ସେ କଥାବାର୍ତ୍ତା କରୁନ୍, ଆମେ ବରଗଡ଼ ନାଇଁ ଯାଉଁ। ଏବଂ ଯେଉଁ ଆନ୍ଦୋଳନକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କୁ ଅନୁରୋଧ କରିଥିଲେ ଯେ ଏସ୍ପି ମ୍ୟାଡ଼ାମ୍ ଡାକିଛନ୍ତି ଏବଂ ଆପଣ ସେଇଟାକୁ ଚାଲନ୍ତୁ ଏବଂ ଆପଣଙ୍କ ଯେଉଁ ସମସ୍ୟା ରହିଛି ତାକୁ ଆପଣମାନେ ସେଠି ବ୍ୟକ୍ତିଗତ କରିବେ ଏବଂ କହିବେ। କିନ୍ତୁ ଆମେ ଆଉ ଜଣେ ଆମ ଯେଉଁ ଭିତୁ ନାୟକ ଯେଉଁ ହତ୍ୟା ହୋଇଥିଲା ତାଙ୍କ ବାପା ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ରଖିବା। ଆଜ୍ଞା ଆପଣମାନେ ରାବିରେ ବସିଛନ୍, ଧାରଣାରେ ବସିଛନ୍, ବିନା ଅନଶନରେ ବିନା କିଛି ଖାଇ ପିଇକିରି ବସିଛନ୍, କାରଣ ଆପଣଙ୍କର ମୁଖ୍ୟ ସମସ୍ୟା ରହିଛି, କ'ଣ ଦାବି ରହିଛି? ମଡ଼ ରହିଛି ତାକେ ଆମେ ଆସାମୀ ଆମକୁ ଦେଖେଇ ଦଉନ୍, ଆମେ ତେରୁ ପଲାମୁ ଘରକେ ବୋଲୁଛୁ, ବୁଝିଲେ କି? ଆସାମୀ ନାଇଁ ଦେଖାବାର ତ କି ପଦ୍ମିନୀ ସାହୁ ନାଇଁ ହେବାର ତ ଆମେ ନାଇଁ ଯାଉ। ଭାବେ ଯାହା ପ୍ରତିଜ୍ଞା ରଖୁଥିଲେ, ତାଙ୍କ ବାପା ପ୍ରତିଜ୍ଞା ରଖୁଥିଲେ ଯେ ଆପଣ ଶୁଣୁଥିଲେ ଯେଉଁ ଆସାମୀ ରହିଛନ୍ତି ସେମାନଙ୍କୁ କେବେ ଗିରଫ କରାଯିବ ଏବଂ କାହିଁକି ଏପର୍ଯ୍ୟନ୍ତ ପୋଲିସ ଏହାକୁ ନେଇ ଯେ ବିଗତ 4 ମାସ ହେଲାଣି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରୁନାହିଁ, ତାକୁ ନେଇ ତାଙ୍କ ମନ ଭିତରେ ସନ୍ଦେହ ରହିଛି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏଇଥିଲେ ବରଗଡ଼ର ଆମ ପ୍ରତିନିଧି ମନୀଷ ଶର୍ମା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। କିନ୍ତୁ ଏଠାରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଦୀର୍ଘ 4 ମାସ ବିତି ଯାଇଥିଲେ ସୁଦ୍ଧା ବହୁ ଚର୍ଚ୍ଚିତ ବରଗଡ଼ ଭେଡ଼ିଏନ୍ ଥାନା ଅନ୍ତର୍ଗତ ବୁର୍ଦା ଗ୍ରାମର ଜିତୁ ହତ୍ୟା ମାମଲାରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ପୋଲିସ? ଅନ୍ୟପଟେ ଯାହାକୁ ନେଇକି ପୋଲିସ ଏବଂ ଗ୍ରାମବାସୀ ମଧ୍ୟ ମୁହାଁମୁହିଁ ହୋଇଛନ୍ତି, ଗ୍ରାମବାସୀ ମଧ୍ୟ ଅନଶନରେ ବସିଛନ୍ତି, ଧାରଣା ଦେଇଛନ୍ତି ଗତକାଲିଠାରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆଲୋଚନାରୁ ନିଷ୍କର୍ଷ ବାହାରିପାରି ନାହିଁ। ଆସିବା ପରବର୍ତ୍ତୀ ଖବରକୁ, ଦିନକ ପରେ ବିଧାନସଭା ଶୀତ ଅଧିବେଶନ, ତେବେ ଏହା ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ବସିଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ସବୁ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରାଯାଇଛି। ଏଥର ବି ରହିବନି ପ୍ରଶ୍ନକାଳ, ଏହାଛଡ଼ା ପ୍ରତିଦିନ ଅଧିବେଶନ 4.5 ଘଣ୍ଟାରେ ସୀମିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ଆସନ୍ତା 20ରେ ଉପସ୍ଥାପିତ ହେବ ଅତିରିକ୍ତ ବଜେଟ୍। କୋଭିଡ୍ ସ୍ଥିତିକୁ ଦେଖି ବିଧାୟକଙ୍କ ବସିବା ସ୍ଥାନ ନିରୂପଣ ହେବ। ବରିଷ୍ଠ ବିଧାୟକମାନେ ଚାହିଁଲେ ଭିସିରେ ଭାଗ ନେଇପାରିବେ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି। କିନ୍ତୁ ତା ସାଙ୍ଗେ ସାଙ୍ଗେ କରୋନା ଦୁର୍ନୀତି, କରୋନାରେ ସ୍ୱଚ୍ଛାଚାରିତା, ଏପରିକି ଆଗରୁ ନିଷ୍ପତ୍ତି ନିଆଯାଉଛି, ବିରୋଧୀ ଦଳକୁ କୁହାଯାଉଛି ତୁମେ ସେଥିରେ ସହମତି ପ୍ରକାଶ କର। ଧରନ୍ତୁ ପ୍ରଶ୍ନ ଥିଲା ପ୍ରଶ୍ନକାଳ ହେବ ନା ନାହିଁ, ଆଜି ଗୋଟେ ଏଜେଣ୍ଡା ଥିଲା, ତୁମେ ତ ପ୍ରଶ୍ନ ଏକା ନେଇନ, ଲେଖିକିରି ଆମକୁ କହିଛ ଯେ ପ୍ରଶ୍ନକାଳ ହେବ ନାହିଁ, ତାହେଲେ ସେଟା ଆଲୋଚନା କରିବାର ମାନେ କ'ଣ? ଅତ କରୋନା ସମୟରେ ଯେଉଁ ଗୋଟେ ଏକଛତ୍ରବାଦ ସାରା ଦେଶରେ ଦେଖାଦେଇଛି, ତାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିଛି। ସର୍ବଦଳୀୟ ବୈଠକରେ ବିଧାନସଭା କିଭଳି ଭାବରେ ଚାଲିବ ଏବଂ ଆପଣ ସମସ୍ତେ ସହଯୋଗ କରନ୍ତୁ ବୋଲି ବାଚସ୍ପତି ସମସ୍ତ ବିରୋଧୀ ଦଳକୁ ନିବେଦନ କଲେ, ଆମେ ସବୁ କଥାରେ ସହମତ ବି, କିନ୍ତୁ ଆମେ ଗୋଟିଏ କଥାରେ ସହମତ ହେଲୁ ନାହିଁ ଯେ ସମନ ଇସ୍ୟୁ କରୁଥିବା ସମୟରେ ବାଚସ୍ପତି ଲେଖିଦେଲେ ଯେ ଏଥର ପ୍ରଶ୍ନୋତ୍ତର କାଳ ହେବ ନାହିଁ। ବିଧାନସଭାରେ ତିଆରି ହୋଇଥିବା ରୁଲ୍ ବହିଟା ବାଚସ୍ପତି ବିଧାନସଭା ଗୃହରେ ବ୍ୟବହାର କରିପାରିବେ, ଘରୁ କରିପାରିବେନି, ତେଣୁ ପ୍ରଶ୍ନୋତ୍ତର କାଳ 4 ଘଣ୍ଟା ବିଧାନସଭା ଚାଲିବ, କାହାକୁ କରୋନା ହେବନି, ଆଉ ଘଣ୍ଟେ ବଢ଼ିଗଲେ କରୋନା ହେବାର ସମ୍ଭାବନା ଅଛି, ତେଣୁ ପ୍ରଶ୍ନୋତ୍ତର କାଳ କରିବାର ଆବଶ୍ୟକତା ଥିଲା। ଆପଣ ଆଗରୁ
ମନା କରିଥିବା କାରଣ ଆମେ ବିରୋଧ କରୁଛୁ ବୋଲି ସେ ସମୟରେ କହିଲେ। ବିରୋଧୀ ଦଳମାନଙ୍କର ସକ୍ରିୟ ସହଯୋଗ କାମନା କରାଗଲା। ସେମାନେ ମଧ୍ୟ ସେମାନଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଗୃହକୁ ଶୃଙ୍ଖଳାର ସହିତ ସୁରୁଖୁରୁରେ ଚଲାଇବା ପାଇଁ। ଆପଣମାନେ ଜାଣିଛନ୍ତି କୋଭିଡ କଟକଣା ଭିତରେ ଏହାକୁ ପାଳନ କରିକି ବିଧାନସଭା ଚାଲିବ ଏବଂ ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଏ ଶୀତକାଳୀନ ଅଧିବେଶନ ସଫଳ। ଚଳିତ ଶିକ୍ଷାବର୍ଷରେ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ହେବ କିନ୍ତୁ ବିଳମ୍ବିତ ହେବା ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ସର୍ବନିମ୍ନ 3 ମାସ ପାଠପଢ଼ା ହେବ, ଏହାପରେ ପରୀକ୍ଷା ବ୍ୟବସ୍ଥା କରାଯିବ। ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ନିଷ୍ପତ୍ତି ହୁଏ ତାହେଲେ ହୁଏତ ପରୀକ୍ଷା ବନ୍ଦ ହୋଇପାରେ। ରାଜ୍ୟ ସରକାର ନିଜ ଆଡ଼ୁ ପରୀକ୍ଷା କରିବେ ନାହିଁ। ଯଦି ପରୀକ୍ଷା ବନ୍ଦ କରାଯାଏ ଛାତ୍ରଛାତ୍ରୀ ଗୋଟିଏ ବର୍ଷ ପଛୁଆ ହୋଇଯିବେ। ଡିସେମ୍ବର 31 ପରେ ସ୍କୁଲ ଖୋଲିବା ଉପରେ ଆଲୋଚନା କରାଯିବ। ରାଜ୍ୟରେ ଡିସେମ୍ବର 31 ଯାଏ ସବୁ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିଲା। କେବଳ ଅନ୍ଲାଇନ୍ କ୍ଲାସ୍ ପାଇଁ ଶିକ୍ଷକ ଓ କର୍ମଚାରୀଙ୍କୁ ସ୍କୁଲକୁ ଯିବାକୁ ଅନୁମତି ରହିଛି। ଆନ୍ଧ୍ରପ୍ରଦେଶରେ ସ୍କୁଲରେ କରୋନା ବ୍ୟାପିବା ପରେ ଏଭଳି ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। କରିବା ପାଇଁ ବାଧ୍ୟ, ପରୀକ୍ଷା ନ କରିକି ଆମ ପିଲାମାନଙ୍କୁ ଆମେ ହଇରାଣରେ ପକାଇବା ଉଚିତ ହେବ ନାହିଁ। ଆମ ପିଲାମାନଙ୍କର କ୍ୟାରିୟର, ଆମ ପିଲାମାନଙ୍କର ଭବିଷ୍ୟତକୁ ଆମେ ଘଟଣା ହେଉଛି ସରକାରଙ୍କର ଏଥିରେ ଗୁରୁତ୍ୱ ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଆମେ କରିବା ଏବଂ କ୍ଲାସ୍ ହେଲା ପରେ ପରୀକ୍ଷା ନିଶ୍ଚିତ ଭାବରେ ହେବ ଏବଂ ପିଲାମାନଙ୍କର ଯେମିତି ଅସୁବିଧା ନ ହେବ ସେ ସମ୍ପର୍କରେ ବିଭାଗ ନିଶ୍ଚିନ୍ତ ଭାବରେ ଦୃଷ୍ଟି ଦେବ। ବର୍ତ୍ତମାନ ଏକ ମୂଳ କଥା ଯେ 10th ଆଉ 12th ଏ 2ଟା ସମସ୍ତଙ୍କ ପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ରହିଲେଣି, ଯେହେତୁ ସେମାନଙ୍କର ତାଙ୍କର ପରୀକ୍ଷା କଥାଟା ଯେହେତୁ ଅଛି, ଯେଉଁମାନଙ୍କର ଅନ୍ୟମାନଙ୍କର ତ କ୍ଲାସ୍ ପ୍ରମୋସନ୍ କଥାଟି ଅଛି, କିନ୍ତୁ ଯେହେତୁ ତାଙ୍କର ସେଇଟା ବୋର୍ଡ଼ ଏବଂ +2ର କାଉନସିଲ୍ ପରୀକ୍ଷା ଅଛି, ତେଣୁ ଏଇ 2ଟାଙ୍କ ପାଇଁ ଘଟଣା ହେଉଛି କଥା। ଯେଉଁଟା ଫେବୃଆରୀରେ ହୁଏ ମାଟ୍ରିକ୍ ଏବଂ ମାର୍ଚ୍ଚରେ ହୁଏ ଯେଉଁଟା ଇଏ, ନିଶ୍ଚିନ୍ତ ଚଳିତ ଥର ଟିକେ ବିଳମ୍ବ ହେବ। ଦିଲ୍ଲୀରେ କରୋନା କହର ହୁ ହୁ ହୋଇ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 6000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 99 ଜଣଙ୍କ ଜୀବନ ନେଇଛି ମହାମାରୀ। ପ୍ରତି ଘଣ୍ଟାରେ 4 ଜଣଙ୍କ ଜୀବନ ନେଉଛି ମହାମାରୀ। ଏବେ ଦିଲ୍ଲୀରେ ଆକ୍ଟିଭ୍ କେସ୍ ସଂଖ୍ୟା 42,000 ଛୁଇଁଛି। ତେବେ ରାଜଧାନୀ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଯୋଗୁଁ ଉତ୍ତରପ୍ରଦେଶ ଓ ନୋଏଡାରେ ଅଧିକ ସତର୍କତା ଅବଲମ୍ବନ କରାଯାଇଛି। ଏଥିପାଇଁ ସୀମାନ୍ତରେ କରୋନା ଟେଷ୍ଟିଂ କରିବାକୁ ନିଷ୍ପତ୍ତି ହୋଇଛି। ଦିଲ୍ଲୀରୁ ବାହାରକୁ ଯାଉଥିବା ସମସ୍ତ ଲୋକଙ୍କର କରୋନା ଟେଷ୍ଟ କରାଯିବ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 868 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 502 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 366। ଆଜି ଖୋର୍ଦ୍ଧାରୁ 100 ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ପଛରେ ରହିଛି ସୁନ୍ଦରଗଡ଼, 3 ନମ୍ବରରେ ରହିଛି କଟକ। ଖୋର୍ଦ୍ଧାରୁ 102 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 82 ଏବଂ କଟକରେ 65 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 310,920 ଥିବା ବେଳେ ଆକ୍ଟିଭ୍ କେସ୍ 8,818 ରହିଛି। ସେଭଳି ରାଜ୍ୟରେ ପୁଣି 15 ମୁଣ୍ଟ ନେଲା ମହାମାରୀ। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1,575କୁ ବୃଦ୍ଧି ପାଇଛି। ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ନୂତନ ଜିଲ୍ଲା ସଭାପତି ଚୟନ ପରେ ଦଳ ପକ୍ଷରୁ ଏକ ସାଂଗଠନିକ ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ କଂଗ୍ରେସ ଦଳର ନୂତନ ସଭାପତି ସୁବ୍ରତ ଦାସଙ୍କୁ ଚାନ୍ଦପାଲିର ଦଳୀୟ କର୍ମୀମାନେ ସ୍ୱାଗତ କରିଥିଲେ। ସଭାରେ ଚାନ୍ଦପାଲି କଂଗ୍ରେସ ଦଳର ବ୍ଲକ ସଭାପତି ଦିଗମ୍ବର ଦାସ ସମେତ ଦଳର ବହୁ ଛାମୁଆ ନେତା ଯୋଗ ଦେଇଥିଲେ। ଆଜି ଯେଉଁ ବିଜୁ ଜନତା ଦଳ ଶାସନ କ୍ଷମତାରେ 20 ବର୍ଷ ହେଲା ଏଠି ଅଛି, ସେ ସାଧାରଣ ଲୋକମାନଙ୍କ ପାଖରେ ତାଙ୍କର ମୂଳ ସମସ୍ୟା ପାଖରେ ପହଞ୍ଚି ପାରୁନାହାନ୍ତି। କେବଳ ତାଙ୍କ ନିଜ ଜିନିଷ ନିଜ ଲୁଟେରା ଲୁଟ୍ କରିକି ଚଲାଇଛନ୍ତି। କଂଗ୍ରେସ ଦଳ ଆମେ ତୃଣମୂଳ ସ୍ତରରୁ, ବୁଥ୍ ସ୍ତରରୁ, ପଞ୍ଚାୟତ ସ୍ତରରୁ, ୱାର୍ଡ଼ ସ୍ତରରୁ କଂଗ୍ରେସ ଦଳକୁ ଏକଜୁଟ୍ କରିବୁ, ଆମ ଭିତରେ ଏକତା ଆଣିବୁ, ଭାଇଚାରା ଆଣିବୁ, ଆଉ ଭାଇଚାରା ଏକତାର ଲଢ଼େଇ କରିକି ଆଗାମୀ ଦିନ 2022 ମସିହା ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନରେ କଂଗ୍ରେସ ଦଳ ଏଠି କେମିତି 1 ନମ୍ବର ଦଳ ହେବ ସେ ଦାୟିତ୍ୱ ଆମ କର୍ମୀମାନେ ନେବେ, ଆମେ କେବଳ ତାର ନେତୃତ୍ୱ ନେବୁ। କଟକ ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ କରାଯାଉଛି ଉଚ୍ଛେଦ। ମାତୃଭବନଠାରୁ ରାଣୀହାଟ ଯାଏ ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଏସ୍ସିବି 3 ଲେନ୍ ରୋଡ୍ ପାଇଁ ଉଚ୍ଛେଦ କାର୍ଯ୍ୟ କରାଯାଉଛି।
ଭୁବନେଶ୍ୱର ଏକାମ୍ର କାନନ ଫାର୍ମ ଜମି ହସ୍ତାନ୍ତର ପ୍ରସଙ୍ଗରେ ନିଷ୍ପତ୍ତି ବଦଳାଇଲେ ରାଜ୍ୟ ସରକାର। ପୂର୍ବଭଳି ରହିବ ଏକାମ୍ର କାନନ ଫାର୍ମ, ପୂର୍ବଭଳି ହେବ ଫାର୍ମର ରକ୍ଷଣାବେକ୍ଷଣ କାମ। ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଏକାମ୍ର କାନନର ସହକାରୀ କୃଷି ଉଦ୍ୟାନ ନିର୍ଦ୍ଦେଶକଙ୍କ ଚିଠି ଲେଖିଛନ୍ତି। ତେବେ ଏକାମ୍ର କାନନ ଫାର୍ମର ମୋଟ 25.967 ଏକର ଜମିରୁ 20.192 ଏକର ଜମି ହସ୍ତାନ୍ତର କରିବା ପ୍ରକ୍ରିୟା ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ପୂର୍ବରୁ ଯେପରି ଫାର୍ମର ରକ୍ଷଣାବେକ୍ଷଣ କାମ ହେଉଥିଲା ଏବଂ ବିଭିନ୍ନ ଉନ୍ନତିକରଣ କାମ କରାଯାଉଥିଲା ତାହା ଜାରି କରାଯିବ। ଅପରପକ୍ଷେ ଏକାମ୍ର କାନନ ଫାର୍ମର ଜମି ହସ୍ତାନ୍ତର ପ୍ରକ୍ରିୟା ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଥିବା ବେଳେ ଏହା ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର ହେଲା ବୋଲି ସରକାରୀ ଭାବେ କିଛି କୁହାଯାଇ ନାହିଁ। ଏବେ ବିରୋଧ ହେଉଥିବାରୁ ଏବଂ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ହୋଇଥିବାରୁ ରାଜ୍ୟ ସରକାର ଚଞ୍ଚକତା ଦେଖାଇ ଏହାକୁ ଝୁଲାଇ ରଖିଛନ୍ତି। ସମୟ ସରିଛି, ବୁଲେଟିନ୍ କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।